କିନ୍ତୁ ମୁଁ ଆଜି ଚୁନା ମାଛ ଆଳୁ ରେସିପି ନେଇକି ଆସିଛି ଯେମିତି ଦେଖିବାକୁ ଟେଷ୍ଟି ଆଉ ଭାରି ପାଟିକି ମଧ୍ୟ ସ୍ୱାଦିଷ୍ଟ। ଏମିତି ଆପଣମାନେ ବି ଥରେ ବନେଇ ଖାଆନ୍ତୁ ଆଉ ଭିଡ଼ିଓଟା ପୁରା ୱାଚ୍ କରନ୍ତୁ। ନମସ୍କାର, ରାଧା କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଦିଅନ୍ତୁ। ଆଗକୁ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିବ। ଏଇଠି ଦେଖନ୍ତୁ ଆମର ଚୁନା ମାଛ ଚୁଚୁଡ଼ା ଆଜି କରିବା। ତୁମେ ନେଇଛି ମୁଁ 250 ଗ୍ରାମର ଚୁନା ମାଛ। ୟାକୁ ଆମେ ଆଗେ ବାଗେଇ ନେବା। ଦେଖନ୍ତୁ ଏଇଭଳିଆ ଭାବରେ ମୁଁ ସବୁ ଚିପିକି ସଫା କରି ନେଇଛି। ତା'ର ଅପରିଷ୍କାର ମୁଁ କାଢ଼ି ଦେଇଛି। ଏମିତି ଭାବରେ ସଫା କରିନେବେ, ଆପଣମାନେ ସଫା କରିନେବେ। ଏଇଟା ମୁଁ ବାଗେଇ ନେଇଛି, ଧୁଆ ହେଇନି। ଧୋଇ ସାରିଲା ପରେ ମୁଁ ଦେଖେଇବି। ଦେଖନ୍ତୁ ମୁଁ ଏଇଠି ଭଲ ଭାବରେ ମାଛକୁ ଧୋଇ ଆଣିଛି। ଆପଣମାନେ ଏମିତି ପରିଷ୍କାର କରିକି ଧୋଇ ନେବେ। ତାପରେ ମୁଁ ଲୁଣ ହଳଦୀ ପକାଇକି ମାଛଟାକୁ ଗୋଳେଇ ଦେଇଛି। ତାପରେ କଢ଼େଇ ବସେଇବା। କିନ୍ତୁ ଏଇଠି ମୁଁ ଆଳୁ 2ଟା ଆଳୁ କାଟି ନେଇଛି। ମାଛ ଯେଉଁ ହିସାବରେ ଅଛି ସେଇ ହିସାବରେ ମୁଁ ଆଳୁ 2ଟା ନେଇଛି। ଅଳ୍ପ ଟିକେ ଆଳୁ ଦେଲେ ଭଲ ଲାଗିବ। ଏଇଠି ମୁଁ ଟିକେ ଆଳୁଟାକୁ ସିଝେଇ ନେଉଛି। ପେଷ୍ଟ କରିବା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତା ଦେହରେ 1 ଚାମଚ ଜିରା ନେଇଛି। ଏଠି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ମୁଁ 4-5ଟା ନେଇଛି। ଟିକେ ରାଗ ହେଲେ ଭଲ ଲାଗିବ ବୋଲି ଆପଣମାନେ ଚାହିଁଲେ କମ୍ ବେଶୀ ବି କରିପାରିବେ। ଅଳ୍ପ ଟିକେ ସୋରିଷ ନେଇଛି, ଆପଣମାନେ ବି ନେବେ ସେମିତି। ପିଆଜ ଗୋଟେ ପିଆଜ ଫାଳେ ନେଇଛୁ ପେଷ୍ଟ କରିବା ପାଇଁ। ଏଇଠି ଆଉ ଗୋଟେ ବଡ଼ ପିଆଜ କାଟିକି ରଖିଛୁ। ଏଠି 8ରୁ 16 କୋଷା 8 କୋଷା ନେଇଛୁ ରସୁଣ। ଏଠି ଅଦା ଟିକେ ନେଇଛୁ। ରସୁଣଟା ଆମ ଗାଁରେ ରସୁଣ ପକାଇବୁ, ଅଦା ପକାଇବି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବୁ। ଚାଲନ୍ତୁ। ତାପରେ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି କଢ଼େଇଟା ବସାଇ ନେଇଛି। କଢ଼େଇ ତାତି ଗଲାଣି। ତାପରେ ମୁଁ ତେଲ ପକାଇବି। ତାତି ସାରିଲା ପରେ ଆପଣ ମାଛ ପକାଇବେ। ତାତି ଗଲାଣି କଢ଼େଇ, ତାପରେ ମାଛ ଦେବୁ। ଏଇଠି ଆମେ ମାଛଟାକୁ ଏପଟ ସେପଟ କରିକି ନାଡ଼ିଦେବା, ଖେଳିଦେବା। କାହିଁକିନା ସେଟା ମାଛ ସାଙ୍ଗରେ ମାଛ ଲାଗିବନି। ଭଲ ଭାବରେ ଆମକୁ ସୁବିଧା ହେବ ମାଛଟାକୁ ଓଲଟେଇବା ପାଇଁ। ଆଉ ଗୋଟେ ସାଇଡ଼୍ ପକାଇ ରଖିବେନି, 2 ପଟ ଓଲଟେଇ ନେବେ। ଏଇଠି ଦେଖନ୍ତୁ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ମାଛ ଭଜାଟା। ଏଇଠି ମୁଁ ମାଛ ଭଜା ଗୋଟେ ଥାଳି କାଢ଼ି ନେଇଛି। ଏଇଠି ଦେଖନ୍ତୁ ସେଇ ସେମ୍ କଢ଼େଇରେ ଆମେ ତେଲ ଦେଇଛେ। ତେଲ ପରେ ଦେଖନ୍ତୁ ଗୋଟେ ବଡ଼ ସାଇଜ୍ରେ ପିଆଜ ନେଇଛୁ। ସେଇ ପିଆଜଟି ତେଲରେ ଆମେ ପକାଇବୁ। ଦେଖନ୍ତୁ ଏଇଠି ମୁଁ ତେଲରେ ପକାଇ ନେଇଛି। ପକାଇକି ମୁଁ ନାଡ଼ି ନେଇଛି। ଏଇଠି ପିଆଜଟା ମଉଳିବା ପାଇଁ ଆମେ ଏମିତି ଭାବରେ ଆପଣମାନେ ପିଆଜଟା ମଉଳି ନେବେ। ଦେଖନ୍ତୁ ଏମିତି ନାଡ଼ିବେ। ନାଡ଼ି ସାରିଲା ପରେ ପିଆଜଟା ବ୍ରାଉନ୍ କଲର୍ ଆସିସାରିଲା ପରେ ଭଲ ଭାବରେ ଦେଖନ୍ତୁ ପିଆଜଟା ଭଲ ବ୍ରାଉନ୍ କଲର୍ ଆସିସାରିଲାଣି। ମସଲାଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସେଇଟା ଏବେ ଆମେ କଢ଼େଇରେ ପକାଇକି କଷିବା। ଦେଖନ୍ତୁ ମୁଁ ଏବେ ମସଲାଟାକୁ କଢ଼େଇରେ ପକାଇ ନେଲି। ତାକୁ ଆମେ ଏମିତି ନାଡ଼ିବା, ମିକ୍ସ କରିନେବା ପିଆଜ ସାଙ୍ଗରେ। ଭଲ ଭାବରେ ଆମେ ଏମିତି ନାଡ଼ି ଆଣିକି ଆମେ ମିକ୍ସ କରିନେବା। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି, ଆପଣମାନେ ବି ସେମିତି ମିକ୍ସ କରିନେବେ। କାହିଁକିନା ପିଆଜ ଆଉ ମସଲା ଦେହରେ ମିକ୍ସ ହେଇସାରିଲା ପରେ ଭଲ ତା'ର ଟେଷ୍ଟ ବାହାରି ମସଲାର କଞ୍ଚା ମସଲା ଯିବା ପର୍ଯ୍ୟନ୍ତ ଆମେ ଏମିତି କଷିବା। ଦେଖନ୍ତୁ ଏଇଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ଦେଇକି ଆମେ ଭଲ ଭାବରେ କଷିବା। ଦେଖନ୍ତୁ ଆମ ମସଲାଟା ପରଫେକ୍ଟ ଭାବରେ କଷି ଆସିଲାଣି। ଦେଖନ୍ତୁ ଏଇଠି ମୁଁ ଯେଉଁ ସିଝେଇକି ରଖିଥିଲି ଆଳୁଟାକୁ ଏଇଠି ବର୍ତ୍ତମାନ ସେ ମସଲା ଦେହରେ ଆମେ ଆଳୁଟାକୁ ଆଡ଼୍ କରିଦେବା। ଆଳୁଟା ଆଡ଼୍ କରିନେଇ ମସଲା ସହ ଆଳୁଟାକୁ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏମିତି ଭଲ ଭାବରେ ନାଡ଼ିକି ଆମେ ମିକ୍ସ କରିନେବା। ଆପଣ ଏମିତି ମିକ୍ସ କରିନେବେ। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। ତାପରେ ଏଇଠି ଯେଉଁ ମୁଁ ରଖିଥିଲି ଅଳ୍ପ ଟିକେ ପାଣି ଦେଇକି ଏମିତି ଗଳେଇ ନେଲି। ପାଣିଟା ଦେଇକି ଗଳେଇ ନେଲି। ଆପଣମାନେ ବି ଏମିତି ଗଳେଇ ନେବେ। ତାପରେ ଆମେ ଯେଉଁ ଭାଜିକି ରଖିଥିବା ମାଛଟାକୁ ୟା ଦେହରେ ଦେଇଦେବା। ଦେଖନ୍ତୁ ଅଳ୍ପ ଟିକେ ପାଣି ନେଇଛି, ଆପଣମାନେ ଅଳ୍ପ ଦେବେ। କାହିଁକିନା ମୁଁ ଆଳୁଟାକୁ ସିଝେଇ ନେଇଥିଲି ଆଗରୁ, ସେଥିପାଇଁ। ତାପରେ ସେଇ ଯେଉଁ ଭଜା ମାଛ ରଖିଥିଲି ତାକୁ ମୁଁ ୟା ଦେହରେ ଆଡ଼୍ କରିନେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ କିଛି ସମୟ ଆମେ 5 ମିନିଟ୍ ଆମେ ଢାଙ୍କି ନେବା। ମୁଁ ଏଠି ଢାଙ୍କେ ନାହିଁ, ଆପଣ ଯଦି ଚାହିଁବେ ଢାଙ୍କି ନେବେ। ଦେଖନ୍ତୁ ଆମର ଏଇଠି ପରଫେକ୍ଟ ଭାବରେ ମାଛ ତିଆରି ହେଇସାରିଛି ଚୁଚୁଡ଼ା। ଆପଣମାନେ ଏମିତି ତିଆରି କରି ଖାଆନ୍ତୁ, ଭାରି ଟେଷ୍ଟ ଲାଗିବ। ମୋତେ ବି ଭାରି ଟେଷ୍ଟ ଲାଗିଛି। ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ ମୋ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।